ଏଥର ଶୁଭିବନି ଆକା ମହାପୋଇ। ଟ୍ୱିନ୍ ସିଟିରେ ଚଳିତ ବର୍ଷ କରୋନା କଟକଣା ପାଇଁ ଲାଗିଛି ଡଙ୍ଗା ଭସା ଉପରେ ରୋକ। କରୋନା ଯୋଗୁଁ ଫିକା ପଡ଼ିଛି ପରମ୍ପରା ପାଳନ। କରୋନା କଟକଣା ଯୋଗୁଁ ରାଜଧାନୀର ସମସ୍ତ ଜଳାଶୟ, ପୁଷ୍କରଣୀ, ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଜାରି କରାଯାଇଛି। ଏହାସହ ବନ୍ଦ ରହିବ ମନ୍ଦିର। ଏହାକୁ ନେଇ ଭକ୍ତମାନେ ଗୋଟି ଗୋଟି ଦୁଃଖ ପ୍ରକାଶ କରିଥିବା ବେଳେ ଆଉ କିଛି ଭକ୍ତ ଏହାକୁ ସ୍ୱାଗତ କରିଛନ୍ତି। ନିଶ୍ଚିନ୍ତ ଭାବେ ତ ଦୁଃଖ ହେବ, କାରଣ ଏଇଟା ଗୋଟେ ଆମେ ପୂର୍ବପୁରୁଷରୁ କରିକା ଆସିଛନ୍ତି, ଆଉ ଯଦିଓ ଏଇଟା ବନ୍ଦ କରୁଛନ୍ତି ଗୋଟେ ପ୍ରକାର ଶୁଭ କ'ଣ, ଆମ ଯେଉଁ ମହାମାରୀ ସମୟରେ ଏଇଟା ପାଳିବା ଆମର ନିହାତି ଦରକାର। ମନ ଦୁଃଖ ହେଲେ ବି ଆତ୍ମାର ସହିତ ଯେଉଁଠି ଆମେ ଭସେଇବାକୁ କହିବା, ଘର ପାଖରେ ଗୋଟେ କୁଣ୍ଡ ରଖି ଭସେଇଦେଲେ ବି ସେ ଠାକୁର ପାଇବେ। ଯେଉଁମାନେ ସବୁ ମାସ ସାରା ଭାବିଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଟିକେ ନାକୁ ମନ ଯେ ଆସିକରି ଟିକେ ନାକୁ ଡଙ୍ଗା ଭସେଇବେ, ସେମାନଙ୍କର ଟିକେ ନାକୁ ମନଟା ଟିକେ ନାକୁ କଷ୍ଟ ହେବ। ଆଉ ତ ଆମର ଦେଖିବାକୁ ଗଲେ ଏଠି ମାନେ ଓଲ୍ଡଟାଉନ୍ରେ ବିନ୍ଦୁସାଗରଟା ଲିଙ୍ଗରାଜ ମନ୍ଦିର ପାଖରେ ସେଠିକି ଆସନ୍ତି ବେଶୀ ଅଞ୍ଚଳ, ସେଇଟା ଟିକେ ଅନ୍ତବାସୁଦେବ ମନ୍ଦିର ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଜନଗହଳି ଜନିତ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ବିନ୍ଦୁସାଗର ନଦୀପଠା ଓ ଜଳାଶୟରେ ବୋଇତ ବନ୍ଦାଣ ଓ ଭକ୍ତଙ୍କ ଏକତ୍ରିତ ହେବା ଉପରେ ଲାଗିଛି କଟକଣା। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ଦିନ କୌଣସି ଦେବାଳୟ ବା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ବି ଲାଗିଛି କଟକଣା। ବିଏମ୍ସି କମିଶନରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଆଡଭାଇଜରି। ସେହିପରି କଟକ ଗଡ଼ଗଡ଼ିଆ ଘାଟ କିମ୍ବା ସହରର ଅନ୍ୟ କୌଣସି ନଦୀରେ ସହରବାସୀ ଡଙ୍ଗା ଭସାଇ ପାରିବେ ନାହିଁ କି ବୁଡ଼ ପକାଇ ପାରିବେ ନାହିଁ ବୋଲି କହିଛନ୍ତି କଟକ ଡିସିପି। କାର୍ତ୍ତିକ ପୂର୍ଣ୍ଣିମା ହଉ କି ବଡ଼ ଓଷା ହଉ, ସେ ବାବଦରେ ଆପଣମାନେ ଜାଣିଛନ୍ତି ଯେହେତୁ ଭିଡ଼ ହେବ ଆଉ ଲୋକଙ୍କର ଅବସ୍ଥିତି ଏଇ ସଙ୍ଗରୋଧ କଥାଟା ବ୍ୟାହତ ହେଇଯିବ, କୋଭିଡ଼ ନିୟମକୁ ଉଲ୍ଲଙ୍ଘନ ହେବ, ସେଥିପାଇଁ ବନ୍ଦ କରାଯାଇଛି। କୌଣସି ପ୍ରକାରର ବୋଇତ ବନ୍ଦାଣ କରିବା କି ଭିଡ଼ରେ ରହି ପୂଜା ପୂଜା ଅର୍ଚ୍ଚନା କରିବା ଏସବୁ ପାଇଁ ବନ୍ଦ କରାଯାଇଛି। ପୂଜାରେ ଯେଉଁ ବୁଡ଼ା ପକାଉଛନ୍ତି ସେ ଘାଟରେ ଯାଇକି ଯେଉଁ ଗୋଟେ ନୀତିନିୟମ କରାଯାଏ, ତା ଭିତରେ ବହୁତ ଲୋକ ଯେହେତୁ ଗ୍ୟାଦରିଂ ହେଉଛନ୍ତି, ସେଇଟା SRC ଗୋଟେ ଇନ୍ସଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ା ପକାଇ ପାରିବେନି ଏ ବର୍ଷରେ ଘାଟକୁ ଯାଇକି, ସେଇଟା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ଦିନ କୌଣସି ଦେବାଳୟ ବା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଗୋଟିଏପଟେ ଭକ୍ତଙ୍କ ମନରେ ଦୁଃଖ ରହିଥିବା ବେଳେ ଆଉ ଗୋଟିଏପଟେ କୋଭିଡ୍ କଟକଣା ମାନିବେ ବୋଲି କହିଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। ଭୁବନେଶ୍ୱରରୁ ଚିନ୍ମୟ ସାହୁ, ଅଭିନ୍ନ ଓ କଟକରୁ ଇମ୍ରାନ୍ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।